ଅଭିବାଦନଶୀଳସ୍ୟ ନିତ୍ୟ ବୁଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ନମସ୍କାର କରିବା ଦ୍ୱାରା, ପ୍ରଣାମ କରିବା ଦ୍ୱାରା ଗୋଟିଏ ପିଲାର ଚାରୋଟି ଜିନିଷ ବୃଦ୍ଧି ହୋଇଥାଏ। କିନ୍ତୁ ଆଜିକାଲି ପିଲାମାନଙ୍କୁ ପ୍ରଣାମ ଶିକ୍ଷା ଦିଆଯାଉ ନାହିଁ, ଯାହା ଆମର ଗୁରୁକୁଳ ବ୍ୟବସ୍ଥା ଭିତରେ ଥିଲା। ପ୍ରଥମେ ପିଲାକୁ ସଂସ୍କାର ଦିଆଯାଉଥିଲା ଘରେ, ତାର ମା ବାପା ଏବଂ ଗୁରୁମାନେ କହୁଥିଲେ, ଯେଉଁମାନେ ଅତିଥି, ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ ଗୁରୁ, ମା ବାପା, ଶିକ୍ଷକ, ଏମାନଙ୍କୁ ପ୍ରଥମେ ତୁ ମୁଣ୍ଡ ଲଗେଇ ପ୍ରଣାମ କରିବୁ। କିନ୍ତୁ ଆଜିକାଲି ପ୍ରଣାମ ଉଠିଗଲାଣି ଧୀରେ ଧୀରେ। ଯଦି ଆମେ ପ୍ରତ୍ୟେକ ଦିନ ପ୍ରଣାମ କରିବା ଆମର ମାକୁ, ବାପାଙ୍କୁ, ଗୁରୁମାନଙ୍କୁ, ଅତିଥିମାନଙ୍କୁ, ବ୍ରାହ୍ମଣମାନଙ୍କୁ, ତାହେଲେ ନିଶ୍ଚିତ ଆମର ଚାରୋଟି ଜିନିଷ ବୃଦ୍ଧି ହେବ। ଆୟୁଷ ବଢିବ, ଆମେ ନିରୋଗୀ ହେବା। ବିଦ୍ୟା ବଢିବ, ଆମେ ବୁଦ୍ଧିମାନ ହେବା। ଯଶ ବଢିବ, ପାଠ ପଢିଲା ପରେ ଆମେ ଯଶ କୀର୍ତ୍ତିର ଅଧିକାରୀ ହେବା। ଶରୀରରେ ବଳ, ମନରେ ବଳ ବଢିବ। ଇଏ ଚାରୋଟି ଜିନିଷ ନିଶ୍ଚିତ ବଢିବ। ଆୟୁର୍, ବିଦ୍ୟା, ଯଶ, ବଳ, ଇଏ ଚାରୋଟି ଜିନିଷ ନିଶ୍ଚିତ ସେ ପିଲାର ବୃଦ୍ଧି ହେବ। ତେଣୁ ଆମେ ଆଜିଠାରୁ ସମସ୍ତେ ଗୁରୁମାନଙ୍କୁ ଦେଖିଲେ ମୁଣ୍ଡ ଲଗେଇ ଭୂମିଷ୍ଠ ପ୍ରଣାମ କରିବା। ଜୟ ମା।